ଯାଏ ପରିବାର ପାଖରେ ପହଞ୍ଚି ପାରୁନି ସରକାରଙ୍କ ଯୋଜନା। ଜୀବନ ହୋଇପଡ଼ିଛି ଦୁର୍ବିସହ, ଯନ୍ତ୍ରଣାରେ ଜୀବନ ବିତୁଛି, ଆଖିରେ ଅସରନ୍ତି ଲୁହ ଆଉ ଛାତିରେ ଛାତି ଏକହ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ କଣ୍ଟାବଣିଆ ଗ୍ରାମରେ। ଗ୍ରାମର ମାର୍କଣ୍ଡ ସିଂଙ୍କର ପତ୍ନୀ 30 ବର୍ଷୀୟ ମାମି ସିଂ ଦୀର୍ଘ 8 ବର୍ଷ ହେଲା ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ଶଯ୍ୟାଶାୟୀ ଅବସ୍ଥାରେ ଘରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ମାମିଙ୍କ ସ୍ୱାମୀ ମାର୍କଣ୍ଡ ସିଂ ଜଣେ ଦିନ ମଜୁରିଆ, ମଜୁରୀ କରି ଯାହା ପଇସା ରୋଜଗାର କରନ୍ତି ଘର ଚଳାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼େ। ଏଭଳି ଅତ୍ୟନ୍ତ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଏହି ପରିବାର ରାସନ କାର୍ଡରୁ ବି ବଞ୍ଚିତ ହୋଇଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ଏ ପରିବାରକୁ ରାସନ କାର୍ଡ ମିଳୁନଥିବାର ସେମାନେ କହିଛନ୍ତି। ପ୍ରଶାସନ କହିଥିଲ? ହଁ କହିଥିଲେ, କହିଲେ ତ ହବ ହବ ବୋଲି ବି କହୁଛନ୍ତି, ଆଜି ପର୍ଯ୍ୟନ୍ତ ହଉନି। ତା ତରଫରୁ ଏଇ ଚାଉଳ କାର୍ଡ ଟିକେ ଆଉ ଭତ୍ତା ଟିକେ ହେଇଥିଲେ ଖୁସିରେ ଟିକେ ରହିଥାନ୍ତେ। ଶହ ଶହ ଥିଲାବାଲା ଲୋକଙ୍କର ରାସନ କାର୍ଡ ଥିବା ବେଳେ ଆମେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛୁ ବୋଲି ଅସହାୟ ମାମି ସିଂ କହିଛନ୍ତି। ମାର୍କଣ୍ଡ ଓ ମାମିଙ୍କର ଗୋଟାଏ 10 ବର୍ଷର ପୁଅ ଏବଂ 8 ବର୍ଷର ଝିଅ ମଧ୍ୟ ରହିଛି। ଚାରିପ୍ରାଣୀ କୁଟୁମ୍ବଙ୍କ ବୋଝକୁ ମୁଣ୍ଡରେ ମୁଣ୍ଡାଇ ନୟାନ୍ତ ହୋଇପଡ଼ିଛନ୍ତି ଦିନମଜୁରିଆ ମାର୍କଣ୍ଡ। ଗୋଟିଏ ପଟେ ପରିବାର ପୋଷିବା ଚିନ୍ତା ତ ଅନ୍ୟପଟେ ପତ୍ନୀଙ୍କ ଚିକିତ୍ସା ଚିନ୍ତା ମାର୍କଣ୍ଡଙ୍କ ହସ ଛଡ଼ାଇ ନେଇଛି। ପଇସା ପତ୍ର ଯାହା ଖାଇଦେ ତାର ପାଇବା କଥା, ଆଉ ଯଦି ଗୋଟେ ଗାଡ଼ି ଦିଅନ୍ତେ, ସିଏ ସେ ଗାଡ଼ିରେ ହେନେ ଚାଲାବୁଲା କରାଇବ କି ବସି ବସି ହେନେ ଯିବ, ସିଏ ତ ଖାଲି ଘାଣ୍ଡି ଘୁଷୁରୁ କିଣି ଚାଲୁଛି। ଏ ସମ୍ପର୍କରେ ଉପଦା ବିଡିଓ ସନ୍ତୋଷ କୁମାର ପତିଙ୍କ ମତାମତ ଲୋଡ଼ିବାରୁ ସେ କହିଛନ୍ତି ତଦନ୍ତ କରି ତୁରନ୍ତ ଉଚିତ ପଦକ୍ଷେପ ନିଆଯିବ। ତେବେ ବିଭାଗୀୟ ପ୍ରଶାସନ ମାମିର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ରାସନ କାର୍ଡ ଯୋଗାଇ ଦେବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ପ୍ରଶାସନ ପରେ ଚାହୁଁଛୁ ଯେ କିଛି ଯଦି ସାହାଯ୍ୟ ହୁଅନ୍ତା, ଟଙ୍କା ପଇସାର ଅଭାବ ଯୋଗୁଁ ସେ ଟ୍ରିଟମେଣ୍ଟ ହେଇପାରୁନି, ତେଣୁ ଯଦି ପ୍ରଶାସନ ସାହାଯ୍ୟ ହୁଅନ୍ତା ଲୋକଟା ଭଲ ହେଇପାରନ୍ତା। ତା ସମସ୍ତେ ତାର ଚଳିବା ପାଇଁ ଅସୁବିଧା ହେଉଛି ଯେ ସରକାର ତରଫରୁ କାର୍ଡ଼ଟେ ନାହିଁ, ଚାଉଳ କାର୍ଡ଼ଟେ ନାହିଁ, ଆଉ ଭତ୍ତା ବି ମଧ୍ୟ ନାହିଁ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ, ଓଡ଼ିଶା।